ଭିଜନ ଆଷ୍ଟ୍ରୋ ଏବଂ ବାସ୍ତୁ ପ୍ରେଜେଣ୍ଟସ୍। ଓମ୍ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରୁବେ ନମଃ। ଜୟ ଜଗନ୍ନାଥ। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ଡକ୍ଟର ସୁଶାନ୍ତ କୁମାର ମହାପାତ୍ର। ସାମ୍ ଭିଜନ ଆଷ୍ଟ୍ରୋ ଆଣ୍ଡ ବାସ୍ତୁର ଅତି ସୁନ୍ଦର କାର୍ଯ୍ୟକ୍ରମ। ଆସନ୍ତୁ ଦେଖିବା ମିଥୁନ ରାଶି, କାଳପୁରୁଷର ତୃତୀୟ ରାଶି। ମିଥୁନ ରାଶିର ବ୍ୟକ୍ତିମାନଙ୍କ ପାଇଁ କ'ଣ ରହିବ 2025 ମସିହା ନଭେମ୍ବର ମାସଟି, କେତେ ଶୁଭ କେତେ ଅଶୁଭ ଫଳ ରହିବ। ଗ୍ରହର ସ୍ଥିତି ଦେଖିବାକୁ ଗଲେ ଏଇ ମାସଟି ଅତି ଶୁଭ ଫଳ ପ୍ରଦାନ କରିବ। ଆପଣଙ୍କର କର୍ମସ୍ଥାନର ମାଲିକ ଦେବଗୁରୁ ବୃହସ୍ପତି ଏହି ମାସରେ ଉଞ୍ଚସ୍ଥ ହୋଇ ଦ୍ୱିତୀୟ ସ୍ଥାନରେ ରହିବେ, ଯାହାଦ୍ୱାରା ଆପଣଙ୍କର କର୍ମକ୍ଷେତ୍ର ପାଇଁ ଶୁଭ ଫଳ ପ୍ରଦାନ କରିବ। କିନ୍ତୁ ଶନିଙ୍କର ସ୍ଥିତି ଦଶମ ଭାବର ଅବସ୍ଥାନ ହେତୁ ଆପଣ ପ୍ରାୟତଃ ଶନିଙ୍କର ସ୍ଥିତି କର୍ମଭାବର ଅବସ୍ଥାନ ହେତୁ 28 ନଭେମ୍ବର ପର୍ଯ୍ୟନ୍ତ ଶନି ବକ୍ରି ରହିବେ, ଯାହାଫଳରେ ଆପଣ କର୍ମକ୍ଷେତ୍ରରେ ଧୀର ମନ୍ଥର ଗତି କରିବେ। କାର୍ଯ୍ୟକ୍ଷେତ୍ରରେ ଛୋଟ ମୋଟ ସମସ୍ୟା ଦେଖାଦେବ, କିନ୍ତୁ ଶନିଙ୍କ ଉପରେ ଗୁରୁଙ୍କର ଶୁଭଦୃଷ୍ଟି ଥିବାରୁ କାର୍ଯ୍ୟକ୍ଷେତ୍ରରେ ଅତି ଶୁଭଫଳ ପାଇବେ। ବିଳମ୍ବ ହେଲେ ମଧ୍ୟ ପ୍ରମୋସନ ନିଶ୍ଚୟ ହେବ। ମନ ଲାଖି ସ୍ଥାନକୁ ଟ୍ରାନ୍ସଫର ହେବେ। ଚାକିରି ଆସି ଯୁବକ ଯୁବତୀମାନେ, ଯେଉଁ ମିଥୁନ ରାଶିର ଯୁବକ ଯୁବତୀ ଚାକିରି ପାଇଁ ଇଣ୍ଟରଭ୍ୟୁ ଦେଉଥିବେ, ବିଳମ୍ବ ହେଲେ ମଧ୍ୟ ଚାକିରିରେ ନିୟୋଜନ ନିଶ୍ଚୟ ହେବେ, କର୍ମକ୍ଷେତ୍ରରେ ନିଯୁକ୍ତି ପାଇବେ। ମିଥୁନ ରାଶିର ବ୍ୟକ୍ତି ଯଦି କୌଣସି ଲ, ବ୍ୟାଙ୍କ, ଟିଚର, ମିଡ଼ିଆ, ସୁଧ କାରବାର ବା ନିଜର ପୈତୃକ ପରିବାର ବେପାରକୁ ଚଳାଉଥିବେ, ଏହା ଦେହରେ ଆପଣ ପୂର୍ବଠାରୁ ବହୁତ ଲାଭବାନ ହେବେ। ପ୍ରାୟତଃ ସେଇ ବେପାର ଯେଉଁମାନେ ଚଳାଉଥିବେ ଅତି ଲାଭବାନ ହେବେ। ଏଇ ମାସରେ ଯେଉଁମାନେ ମଧ୍ୟ ହୋଟେଲ, ରେଷ୍ଟୁରାଣ୍ଟ ଏସବୁ ବେପାର କରୁଥିବେ ମଧ୍ୟ ବହୁତ ଭଲ ଫଳ ପାଇବେ। ବୁଧ ବୃହସ୍ପତିଙ୍କ କୃପା ଦୃଷ୍ଟି ଅତି ସୁନ୍ଦର ଥିବାରୁ ଅତି ଶୁଭ ଫଳ ପ୍ରଦାନ କରିବେ ବେପାର ବାଣିଜ୍ୟ ବା କର୍ମକ୍ଷେତ୍ରରେ। ଯେଉଁମାନେ ଯେଉଁ ମିଥୁନ ରାଶିର ବ୍ୟକ୍ତିବିଶେଷ ଚାକିରି କ୍ଷେତ୍ରରେ ଥିବେ ସେମାନେ ପ୍ରାୟତଃ ଅତି ଶୁଭ ଫଳ ପାଇବେ। କମ୍ପାନୀର ପଲିସି ଅନୁସାରେ ଆପଣଙ୍କୁ ପ୍ରମୋସନ ନିଶ୍ଚୟ ମିଳିବ। ବିଶେଷ କରି ଦେଖିବାକୁ ଗଲେ ଏଇ ମାସରେ କର୍ମକ୍ଷେତ୍ର ମିଥୁନ ରାଶିର ବ୍ୟକ୍ତି ବିଶେଷ ପାଇଁ ଅତି ଆନନ୍ଦମୟ ଶାନଦାର ରହିବ, ଅତି ସୁନ୍ଦର ଫଳ ପାଇବେ। ଆର୍ଥିକ କ୍ଷେତ୍ରକୁ ଦେଖିବାକୁ ଗଲେ ଏଇ ମାସଟି ମିଥୁନ ରାଶି ପାଇଁ ଏଇ ମାସରେ ଆପଣଙ୍କ ଲାଭ ଭାବର ମାଲିକ ମଙ୍ଗଳଙ୍କ ସ୍ଥିତି ବହୁତ ଭଲ ଥିବାରୁ ଏବଂ ମଙ୍ଗଳଙ୍କ ଉପରେ ବୃହସ୍ପତିଙ୍କ କୃପା ଦୃଷ୍ଟି ଥିବାରୁ ଆପଣଙ୍କର ପରିଶ୍ରମ ଅନୁସାରେ ଆପଣଙ୍କୁ ଲାଭ ନିଶ୍ଚୟ ହେବ। ଅର୍ଥ ଲାଭର ଦୃଷ୍ଟିରୁ ଏଇ ମାସଟି ଅତି ଶୁଭ ଫଳ ପ୍ରଦାନ କରିବ। ଆଗରୁ ଯଦି ଆପଣ ଲୋନ୍ ପାଇଁ କୌଣସି ସଂସ୍ଥାରେ ଆପ୍ଲାଏ କରିଥିବେ, ସେ ଲୋନ୍ ଡ୍ରପ୍ ହେଇପଡ଼ିଥିବ, ସେଥିରେ ଆପଣ ଲୋନ୍ ପାଇବେ। ସେଥିରେ ବିଳମ୍ବ ହେଉଥିବ, ଏ ମାସରେ ଆପଣ ଲୋନ୍ ନିଶ୍ଚୟ ପାଇବେ, ସେ ଅବଶ୍ୟ ଦୂର ହେବ। ସେଇ ଲୋନ୍ ଧନ ଆଣି ଆପଣ ବେପାର ବାଣିଜ୍ୟ କରି ତା ଦେହରୁ 2 ପଇସା ମଧ୍ୟ ଫାଇଦା ପାଇବେ। ଏଇ ମାସରେ ଆପଣଙ୍କର ଅଯଥା ଖର୍ଚ୍ଚ କିଛି ହେବ ନାହିଁ। ଏଇ ମାସଟି ମିଥୁନ ରାଶିର ବ୍ୟକ୍ତିମାନଙ୍କ ପାଇଁ ଆର୍ଥିକ ସ୍ଥିତିରେ ମାଲାମାଲ ରହିବେ। ମିଥୁନ ରାଶିର ବ୍ୟକ୍ତିମାନଙ୍କ ପାଇଁ ଏଇ ମାସର ପ୍ରେମ ଏବଂ ବିବାହ ଜୀବନ କିଭଳି କଟିବ ଆସନ୍ତୁ ଦେଖିବା। ଏଇ ମାସରେ ଆପଣଙ୍କର ପଞ୍ଚମ ଭାବର ସ୍ୱାମୀ ଶୁକ୍ର ପ୍ରାୟତଃ ଶୁଭ ସ୍ଥିତିରେ ରହିବେ। 28 ନଭେମ୍ବରରୁ 26 ନଭେମ୍ବର ଶୁକ୍ର ଆପଣଙ୍କୁ ଅତି ଶୁଭ ଫଳ ପ୍ରଦାନ କରିବେ। ଯେଉଁ ମିଥୁନ ରାଶିର ଯୁବକ ଯୁବତୀ ଯଦି ପ୍ରେମ ବେପାରରେ ସମ୍ପୃକ୍ତ ଥିବେ, ପିକନିକ୍, ଦୂର ସ୍ଥାନକୁ ଯାତ୍ରା, ରୋମାନ୍ସ, ବହୁତ ଆନନ୍ଦ ଫଳ ପାଇବେ। ଶୁକ୍ର ମିଥୁନ ରାଶିର ବ୍ୟକ୍ତିମାନଙ୍କୁ, ଯୁବକ ଯୁବତୀମାନଙ୍କୁ ପରସ୍ପର ମଧ୍ୟରେ ଯଦି ପ୍ରେମ ସମ୍ପର୍କ ଥିବ ତେବେ ସେମାନେ ଅତି ଶୁଭ ଫଳ ପାଇବେ। ଏନ୍ଜୟ ରୋମାନ୍ସ କରିବେ। ଭଲ ପାଇବାର ରୂପ ବିବାହ ଜୀବନକୁ ସ୍ଥାନାନ୍ତରିତ ହେବ ଏବଂ ବିବାହ ଜୀବନରେ ଆପଣ ଆବଦ୍ଧ ମଧ୍ୟ ହେବେ। କିନ୍ତୁ 2 ନଭେମ୍ବରରୁ 16 ନଭେମ୍ବର ଏଇ 14 ଦିନ ରବି ପଞ୍ଚମ ଭାବରେ ନିଚସ୍ଥ ହୋଇ ଅବସ୍ଥାନ କରିବେ, ଯାହାଫଳରେ କି ପ୍ରେମିକ ପ୍ରେମିକା ମଧ୍ୟରେ ତାଙ୍କର ଗୁରୁଜନମାନେ ସମସ୍ୟା ସୃଷ୍ଟି କରିବେ। 16 ନଭେମ୍ବରରୁ 2 ନଭେମ୍ବର ଏହି ସମୟରେ ଲଭ୍ ମ୍ୟାଟର ପାଇଁ ବହୁତ ଭଲ ରହିବ। ପ୍ରାୟତଃ ଏହି ମାସଟି ଲଭ୍ ମ୍ୟାଟରରେ ଥିବା ଯୁବକ ଯୁବତୀମାନଙ୍କ ପାଇଁ ଅତିରୁ ଅତି ଶୁଭଫଳ ପ୍ରଦାନ କରିବ। ଆସନ୍ତୁ ଦେଖିବା ବିବାହ ଜୀବନ କେମିତି ରହୁଛି ମିଥୁନ ରାଶି ବ୍ୟକ୍ତି ବିଶେଷମାନଙ୍କ ପାଇଁ। ଶନିଙ୍କର ଦଶମ ଦୃଷ୍ଟି ବିବାହ ସ୍ଥାନକୁ ପଡ଼ୁଥିବାରୁ ସ୍ୱାମୀ ସ୍ତ୍ରୀ ମଧ୍ୟରେ ପୁରୁଣା କଥାକୁ ନେଇ କିଛି ଦ୍ୱନ୍ଦ୍ୱ ଦେଖାଦେବ। ଦ୍ୱିତୀୟ ଭାବର ଉଞ୍ଚସ୍ଥ ଗୁରୁ ଅବସ୍ଥାନ ବିବାହ ଜୀବନକୁ ଆନନ୍ଦମୟ କରାଇବ, ପରିବାରରେ ଶୁଭ କାର୍ଯ୍ୟ କରାଇବ ଏବଂ ପରିବାରରେ ସୁନ୍ଦର ଶୁଭ କାର୍ଯ୍ୟ ହେବ ଏବଂ ମଙ୍ଗଳ କାର୍ଯ୍ୟ ନିଶ୍ଚୟ ହେବ। ଏଇ ଯେଉଁ ମାସର ପ୍ରଥମ ଭାଗ କିଛି ବିବାଦ ବା ମତପାର୍ଥକ୍ୟ ଭାଇ ଭାଇ ମଧ୍ୟ ଦେଖାଦେବ। ମାସର ଦ୍ୱିତୀୟ ଭାଗ ଭାଇମାନଙ୍କ ସହ ଅତି ସାହାଯ୍ୟ ସହାନୁଭୂତି ଆନନ୍ଦରେ ଦିନ କଟିବ। ଭାଇମାନଙ୍କ ସହ ଆନନ୍ଦ ଉଲ୍ଲାସରେ ଦିନ କାଟନ୍ତୁ, ତାଙ୍କ ସହିତ ଯୁକ୍ତିତର୍କ କରନ୍ତୁ ନାହିଁ, ତାଙ୍କ କଥାକୁ ବୁଝିବାକୁ ଚେଷ୍ଟା କରନ୍ତୁ। କେବଳ ଦଶମସ୍ଥ ଶନି ଚତୁର୍ଥ ଭାବକୁ ଦୃଷ୍ଟି ଦେଉଥିବାରୁ ତୃତୀୟ ବ୍ୟକ୍ତିର କାନକୁଆ କଥାରେ ପରିବାରରେ ଛୋଟ ଛୋଟ ବିବାଦ ଦେଖାଦେବ। ଏଥିପାଇଁ ଆପଣ ସତର୍କତା ରହିବା ବିଧେୟ। କାହାର କାନ କଥା କୁହା କଥାକୁ ନ ଶୁଣି ସବୁ କଥାକୁ ନିଜେ ନିଜେ ଆପଣ ଅନୁଧ୍ୟାନ କରନ୍ତୁ, ଜାଣିପାରିବେ। ପରିବାରର ସମସ୍ତ ସଦସ୍ୟଙ୍କ ସହିତ ମିଳିମିଶି ଚଳନ୍ତୁ, ଆନନ୍ଦର ଦିନ କାଟିବେ। ଆପଣ ଜାଣି ରଖନ୍ତୁ, ହୃଦୟରେ ଅନ୍ୟକୁ ସୁଖ ଦେବାର, ଅନ୍ୟର ହିତ କରିବାର ବା ଅନ୍ୟର ସେବା କରିବାର ମନ ବଳ ଜାଗ୍ରତ କଲେ ତାହେଲେ ଆପଣ ସମସ୍ତଙ୍କର ପ୍ରିୟ ହେବେ। ଆସନ୍ତୁ ଦେଖିବା ଏଇ ମାସର ମିଥୁନ ରାଶି ବ୍ୟକ୍ତିବିଶେଷମାନେ ସ୍ୱାସ୍ଥ୍ୟ ଅବସ୍ଥା କିପରି ରହିବ। ଏହି ନଭେମ୍ବର ମାସରେ ଆପଣଙ୍କ ସ୍ୱାସ୍ଥ୍ୟ ଶୁଭ ଅଶୁଭ ମିଶ୍ର ଫଳ ପାଇବେ। ଆପଣଙ୍କ ଲଗ୍ନର ରାଶିର ସ୍ୱାମୀ ବୁଧ ମାସ ଆରମ୍ଭରୁ 23 ନଭେମ୍ବର ପର୍ଯ୍ୟନ୍ତ ବୁଧ ଷଷ୍ଠ ସ୍ଥାନରେ ରହିବେ। ବୁଧଙ୍କ ଗୋଚର ଷଷ୍ଠ ଭାବରେ ବହୁତ ଶୁଭ ଫଳ ବୋଲି କୁହାଯାଏ, କିନ୍ତୁ ଲଗ୍ନ ଏବଂ ରାଶିର ସ୍ୱାମୀ ଷଷ୍ଠ ଭାବରେ ଅବସ୍ଥାନ ଶୁଭଙ୍କର ନୁହେଁ। ଏଥିପାଇଁ ସ୍ୱାସ୍ଥ୍ୟ ପାଇଁ ଯତ୍ନବାନ ଏହି ମାସଟି ଆପଣ ନିହାତି ହୁଅନ୍ତୁ। ଆରୋଗ୍ୟଦାୟକ ଗ୍ରହ ସୂର୍ଯ୍ୟ ଆପଣଙ୍କର 16 ନଭେମ୍ବର ପର୍ଯ୍ୟନ୍ତ ଆପଣଙ୍କ ସପକ୍ଷରେ ନଥିବାରୁ ଶରୀରରେ କୌଣସି ଛୋଟ ମୋଟ ରୋଗ ନିଶ୍ଚୟ ଦେଖାଦେବ। କୌଣସି ଚିନ୍ତା ମୁଣ୍ଡକୁ ନେବେ ନାହିଁ। ଶିର ରୋଗ, ହୃଦୟଜନିତ ରୋଗ, ଥଣ୍ଡା ରୋଗ, କାଶ ବା ଛାତି ରୋଗ ଦେଖାଦେଇପାରେ। ଏଥିପାଇଁ ଆପଣ ସତର୍କତା ଜରୁରୀ। ପ୍ରାୟତଃ ମିଥୁନ ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ଏହି ପ୍ରତିକାରଟି ଆପଣ କରନ୍ତୁ, ଦେଖିବେ ମାସର ସବୁ ରିଷ୍ଟ ଖଣ୍ଡନୀ ଶୁଭ ଫଳ ପାଇବେ। ପ୍ରତ୍ୟେକ ଦିନ ସୂର୍ଯ୍ୟ ଉଦୟ ପୂର୍ବରୁ ଉଠି ସ୍ନାନ କରନ୍ତୁ। ଭୁବନ ଭାସ୍କର ସୂର୍ଯ୍ୟ ନାରାୟଣଙ୍କୁ ଜଳ ଅର୍ଘ୍ୟ ତର୍ପଣ କରନ୍ତୁ ଏବଂ ପ୍ରତିଦିନ ସକାଳୁ ଖାଲି ପେଟରେ 4ଟି ତୁଳସୀ ପତ୍ର ସେବନ କରନ୍ତୁ। ଗୋଟିଏ ଶନିବାର ମାସର ଯେକୌଣସି ଗୋଟିଏ ଶନିବାର 10 ଜଣ ନେତ୍ରହୀନ ବ୍ୟକ୍ତିକୁ ଭୋଜନ ଦାନ କରନ୍ତୁ। ଯାହା ବି ରିଷ୍ଟ ସବୁ ଖଣ୍ଡନ ହେବ, ଶୁଭଫଳ ନିଶ୍ଚୟ ପାଇବେ। ଶ୍ୟାମ ଭିଜନ ଆଷ୍ଟ୍ରୋ ଏବଂ ବାସ୍ତୁ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ।